ଗୋଆରେ ପାନିକରଙ୍କ ଚାଲିଯିବା, ତାପରେ ପାନିକରଙ୍କ ପୁଅ ଦଳତ୍ୟାଗ କରିବା, ଏଇ ଯେଉଁ କାରଣ ଗୁଡ଼ିକ ଥିଲା ସେ କାରଣ ଗୁଡ଼ିକୁ ଅତିକ୍ରମ କରି ପଞ୍ଚରାଜ୍ୟ ଭିତରୁ ଚାରି ରାଜ୍ୟରେ ବିଶେଷ କରି ଆପଣଙ୍କର ପଞ୍ଜାବର ତ ନଥିଲା କୌଣସି ପ୍ରକାର ଭାବରେ ବିଜେପି, ସେଠି ତ ବିରୋଧୀ ଦଳ ବି ନଥିଲା। ଆଗରୁ 2017 ନିର୍ବାଚନରେ ଆମ ଆଦମୀ ପାର୍ଟି ସେ ବିରୋଧୀ ଦଳ ଥିଲା, ତାଙ୍କର ମଧ୍ୟ ସଂସଦୀୟ ନିର୍ବାଚନରେ ଦିଲ୍ଲୀରେ ଖରାପ କରିଥିଲେ, ଦିଲ୍ଲୀରେ କିଛି ନଥିଲା, ଦିଲ୍ଲୀରେ ସାତଟି ଯାକି ସଂସଦୀୟ କ୍ଷେତ୍ରରୁ ଆମ ଆଦମୀ ପାର୍ଟି ପରାଜୟ ବରଣ କରିଥିଲା, କିନ୍ତୁ ନିର୍ବାଚନରେ ବିଧାନସଭା ନିର୍ବାଚନରେ ସଂଖ୍ୟାଧିକ ଆସିଲା। ସେଇଭଳି ଭାବରେ ଯେତେବେଳେ ଜନମତକୁ ଆମେ ପର୍ଯ୍ୟାଲୋଚନା କରିବା, ଜନମତର ପ୍ରତିଫଳନଟା ଯେତେବେଳେ ନିର୍ବାଚନରେ ହେଲା, ସେତେବେଳେ ଯେଉଁ କାରଣ ଗୁଡ଼ିକ ମୁଁ ଏହା ପୂର୍ବରୁ କହୁଥିଲି, 1980 ଆଉ 1985 ଧାରାବାହିକ ଆସିଥିଲେ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ପରେ ସମବେଦନାରୁ ଦୁଇଥର ଆସିଥିଲେ, 1985 ପରେ 37 ବର୍ଷ ଭିତରେ ଇଏ ପ୍ରଥମ ସୃଷ୍ଟି ହେଲା ଦୁଇଥର ଆସିବାଟା ଉତ୍ତରପ୍ରଦେଶ ନିର୍ବାଚନରେ। ଆଜି ଉତ୍ତରପ୍ରଦେଶରେ ସେଇଭଳି ଏକ ଦାୟିତ୍ୱ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଁ ଭାବୁଛି ତ ଇଏ ଯେଉଁ ବିଜୟ ଯେଉଁ ଦ୍ୱିତୀୟ ଥର ଆସିବା 37 ବର୍ଷ ପରେ ଯେଉଁ ନୂତନ କୀର୍ତ୍ତିମାନ ସୃଷ୍ଟି ହେବା, ଏଥିପାଇଁ ନିଶ୍ଚିତ ଭାବରେ ମୁଁ ଜଣେ ଓଡ଼ିଆ ଭାବରେ ଗର୍ବିତ ହେବି ଯେ ମୋ ରାଜ୍ୟର ଜଣେ ନେତା ଦାୟିତ୍ୱ ନେଇ ସେ ଆଜି ବିଜୟ ଲାଭ କରିଛନ୍ତି।